ଦଳ ଛାଡ଼ିକି ଯେଉଁମାନେ ଯାଇଛନ୍ତି, ଯେଉଁମାନେ ବର୍ତ୍ତମାନ ତାଙ୍କର MP MLA ହେଇଛନ୍ତି, ତାଙ୍କୁ ଆପଣ ବ୍ୟକ୍ତିଗତ ଭାବରେ ଆଲୋଚନା କରନ୍ତୁ, ସେମାନେ କେତେ ଦହଗଞ୍ଜ ହେଉଛନ୍ତି ଆଉ ମନସ୍ତାପ ଭିତରେ ଅଛନ୍ତି ସେମାନେ କହିବେ। ଏଇଥିରୁ ଯାହା ଆପଣମାନେ ବୁଝିବେ। ଆଉ ଯେଉଁମାନେ ଆପ୍ ଦଳ ଛାଡ଼ିକି ଗଲେ ସେମାନେ କେଉଁ ଭଦ୍ରଲୋକ, କି ଯିଏ ତାଙ୍କୁ ଗ୍ରହଣ କଲା ସିଏ କେଉଁ ଭଦ୍ରଲୋକ? ତା ଅର୍ଥ ଦଳ ଛଡ଼ାଙ୍କୁ ଗୋଷ୍ଠୀ ଛଡ଼ାଙ୍କୁ ଗ୍ରହଣ କରିବା ଠିକ୍ କଥା କି? ଏଇଟା ସିଧାସଳଖ କଥା। ଆମେ ଆପ୍ ଦଳ ଭାଙ୍ଗିଲା, ଠିକ୍ ଅଛି, ଆପ୍ ଦଳ ଭାଙ୍ଗିଲା, ସାଙ୍ଗେ ସାଙ୍ଗେ ତାଙ୍କ ସେଥିରେ ମିଶିଲା, ତା ଅର୍ଥ କ'ଣ? ନା ଇଏ ଭଦ୍ରଲୋକ ନା ସିଏ ଭଦ୍ରଲୋକ? ଆପଣଙ୍କ ସାଂସଦ ବି ମଧ୍ୟ ବିଗତ ଦିନରେ ଯାଇଛନ୍ତି, ଆଗକୁ ମଧ୍ୟ ଯୋଗାଯୋଗରେ ଅଛନ୍ତି, ଆପଣଙ୍କ ଦଳ କ୍ଷତି ହେବ? କ'ଣ କହିଲେ? ଆପଣଙ୍କ ଦଳର ଦୁଇ ସାଂସଦ ମାନେ ବି ଯାଉଛନ୍ତି ବିଜେପିକୁ। ନା ଆପଣ ଆଗୁଆ ଖବର ରଖିଛନ୍ତି କି? ଯାଇଛନ୍ତି ଦୁଇ। ଯିଏ ଯାଇଛନ୍ତି ସେ ପୁଣି ତାଙ୍କୁ ସେ ନେଇକି ଗଲେ, ପୁଣି ତାଙ୍କୁ ଇସ୍ତଫା ଦିଆ କରେଇଲେ, ତାଙ୍କୁ ପୁଣି ନିର୍ବାଚିତ କରିକି ପଠେଇଲେ, ପୁଣି ତାଙ୍କ ଭିତରୁ ଜଣକୁ ଟିକେଟ୍ ଦେଲେ। ଏବେ ଯେଉଁମାନେ ଅଛନ୍ତି ମେସେଜ ଦେଉଛନ୍ତି ତମେ ଆସ। କୋଉ ଭଦ୍ରଲୋକି କାମରେ? ଆପଣଙ୍କୁ ମୁଁ ଗୋଟେ କଥା ପଚାରୁଛି, ଦଳକୁ ହୁଏତ କ୍ଷମତା ବଳରେ ଅର୍ଥ ବଳରେ ଭଙ୍ଗା ଯାଇପାରେ, ଯେଉଁମାନଙ୍କର ମନୋବଳ କମ୍ ଥିବ ସେମାନେ ସେଇ ଟ୍ରାପ୍ରେ ପଡ଼ିବେ, କିନ୍ତୁ ଏଇଟା ଗୋଟେ ସୁସ୍ଥ ଗଣତନ୍ତ୍ର କି? ଏଇଟା ଗୋଟେ ଭଦ୍ରଲୋକୀର ଲକ୍ଷଣ କି? ଯଦି ଏମାନେ ଅଶାନ୍ତି ହେଲେ ତାଙ୍କ ଦଳ ଉପରେ ଛାଡ଼ିଲେ, ତମେ ତ ସାଙ୍ଗେ ସାଙ୍ଗେ ଗ୍ରହଣ କଲ, ତା ଅର୍ଥ କ'ଣ? ଭଦ୍ରଲୋକ? ଏସବୁ ବିଚାର ବିମର୍ଶ ଆଗରୁ ହେଇଥାଏ, ଗୋଟେ ସମୟକୁ ଅପେକ୍ଷା କରାଯାଇଥାଏ, ଦେଖାଯାଉ କ'ଣ ହେଉଛି। ଆଜ୍ଞା, ଗୋଟେ 29 ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ଗୋଟେ ଅପରେସନ ଲୋଟସ୍ ଚଲାଉଛି, ଯୋଉଟାକି ସବୁ ଆଞ୍ଚଳିକ ଦଳକୁ ସଫା କରିବା ପାଇଁ ଯୋଜନା କରୁଛି। ଯଦି ଆପଣଙ୍କର ସାଂସଦ MLA ମାନଙ୍କୁ ନେଇଗଲେ ଗୋଟେ ଦଳ ମଜବୁତ ହେଇଯିବ, ତାହେଲେ ଆପଣ ଦେଖିବେ ଏକଦା କଂଗ୍ରେସ ଦଳ ଏମିତି କରୁଥିଲା, ମଜବୁତ ହେଇକି ରହିଲା କି? ମୁଁ ପଚାରୁଛି, ଯିଏ ଭାବୁଛନ୍ତି ଆପଣ ହଙ୍ଗେରୀରେ ନିର୍ବାଚନ ହେଲା, ହଙ୍ଗେରୀର ଯାହା ଘଟଣା ଘଟୁଥିଲା ଏକ୍ଜାକ୍ଟ ସେଇ କଥା ଭାରତବର୍ଷରେ ଘଟୁଛି, ହେଲା କି? ଓଡ଼ିଶାରେ ଗୋଟେ ବିଚିତ୍ର ପରିସ୍ଥିତି ସୃଷ୍ଟି ହେଇଛି, ଜନସାଧାରଣ ଅତ୍ୟନ୍ତ କ୍ଷୁବ୍ଧ ଭାରତୀୟ ଜନତା ପାର୍ଟି ଉପରେ। ସେତିକିବେଳେ କେଉଁଠି କାହାର ଟିକେ ଅସୁବିଧା ହେଇଥିବ, ଲୋଭର ବଶବର୍ତ୍ତୀ ହେଇକି ଚାପର ବଶବର୍ତ୍ତୀ ହେଇକି ସେ କାଁ ଭାଁ କିଏ ଦଳ ଛାଡ଼ୁଛନ୍ତି, କିନ୍ତୁ ବର୍ତ୍ତମାନ ଭାରତବର୍ଷର ଅବସ୍ଥା କ'ଣ, ଓଡ଼ିଶାର ଅବସ୍ଥା କ'ଣ? ଭାରତୀୟ ଜନତା ପାର୍ଟି ଉପରେ ପ୍ରବଳ ଜନ ଅସନ୍ତୋଷ। ଅସନ୍ତୋଷର କେତେବେଳେ ଯେ ବହ୍ନି ଜଳିବ ଆଉ ସେ ବହ୍ନିରେ କିଏ ଜଳି ପୋଡ଼ିକି ମରିବ ସେଇଟା ଭବିଷ୍ୟତ କହିବ। ସୁସ୍ଥ ଗଣତନ୍ତ୍ରରେ ଏଇଟା ଭଦ୍ରଲୋକି ନୁହେଁ। ଆଜ୍ଞା, ଆଉ ଗୋଟେ ଶେଷ ପ୍ରଶ୍ନ ରହିବ, ଆଜି ଭଦ୍ରକରେ ପାଖାପାଖି 500-700 ବିଜୁ ଜନତା ଦଳର ଆଗଧାଡ଼ିର କର୍ମୀ ଛାଡ଼ୁଛନ୍ତି, ସମବାୟ ନେତା ଛାଡ଼ୁଛନ୍ତି, ତ ଏହାର ଇମ୍ପାକ୍ଟ କ'ଣ ରହିବ କି ବିଜୁ ଜନତା ଦଳ ଦଳ ଛାଡ଼ିବାର? ଦଳ ଛାଡ଼ିଲେ ସାମୟିକ ଭାବରେ ଇମ୍ପାକ୍ଟ ରହିବ, କିନ୍ତୁ ଦଳ ଛାଡ଼ିକି ଯେଉଁମାନେ ଯାଇଛନ୍ତି, ଯେଉଁମାନେ ବର୍ତ୍ତମାନ ତାଙ୍କର MP MLA ହେଇଛନ୍ତି, ତାଙ୍କୁ ଆପଣ ବ୍ୟକ୍ତିଗତ ଭାବରେ ଆଲୋଚନା କରନ୍ତୁ, ସେମାନେ କେତେ ଦହଗଞ୍ଜ ହେଉଛନ୍ତି ଆଉ ମନସ୍ତାପ ଭିତରେ ଅଛନ୍ତି ସେମାନେ କହିବେ। ଏଇଥିରୁ ଯାହା ଆପଣମାନେ ବୁଝିବେ। ଆଉ ଆପଣଙ୍କ ଉତ୍ତର ଓଡ଼ିଶା ଗଡ଼ ଭାଙ୍ଗିବନି? ଆଜ୍ଞା, ଉତ୍ତର ଓଡ଼ିଶା ଗଡ଼ କ୍ଷତି ହେବ? ଆଜ୍ଞା, ଉତ୍ତର ଓଡ଼ିଶା ଗଡ଼ କ୍ଷତି ହେବନି? ଜେନା ପରିବାର, ମଣ୍ଡଳ ପରିବାର, ଏମାନେ ସବୁ ଯାଉଛନ୍ତି। ଆମେ ତ 30ରୁ 30 ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଥିଲୁ, 314 ବ୍ଲକରୁ 270-80 ଥିଲୁ, ଆଉ 80-90 ଭାଗ ମ୍ୟୁନିସିପାଲିଟିରେ ଜିତିଥିଲୁ, ତାହେଲେ ସେମାନେ ପାୱାରକୁ ଆସିଲେ କେମିତି? କିଛି ନେତା ଛାଡ଼ିଦେଲେ ଗୋଟେ ଦଳ ଦୁର୍ବଳ ହୁଏନି। ସମୟ ଆସିବ, ଲୋକ ଯେତେବେଳେ ଉତ୍ତ୍ୟକ୍ତ ହେବେ, ଲୋକଙ୍କ ଯେତେବେଳେ କ୍ରୋଧ ବଢ଼ିବ, ସେତେବେଳେ ସରକାରୀ ଦଳକୁ ସେ ସଫା କରିଦେବେ। ଭାରତୀୟ ଜନତା ପାର୍ଟି ସଫା ହେବାଟା ଥୟ ଦେଶରେ ଏବଂ ରାଜ୍ୟରେ।